ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ପୌର ନିର୍ବାଚନରେ 65% ମତଦାନ, କହିଲେ ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟରେ ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। 106ଟି ପୌରାଞ୍ଚଳରେ ହାରାହାରି 65% ମତଦାନ ହୋଇଛି। ସେଥିମଧ୍ୟରେ 59 ବିଜ୍ଞାପିତ ଅଞ୍ଚଳ ପରିଷଦ, 47 ପୌର ପରିଷଦ ରହିଛି। ଏସବୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପୌର ପରିଷଦରେ ଭୋଟ ଗ୍ରହଣ କରାଯାଇଥିଲା ଏବଂ ମତଦାନ ହାର 65% ରହିଥିବା ପ୍ରାରମ୍ଭିକ ସୂଚନା ମିଳିଛି। ସେହିପରି ରାଜ୍ୟର କଟକ, ଭୁବନେଶ୍ୱର, ବ୍ରହ୍ମପୁର ମହାନଗରରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କଟକ ମହାନଗର ନିଗମରେ ସର୍ବାଧିକ 65% ମତଦାନ ହୋଇଥିବା ବେଳେ ବ୍ରହ୍ମପୁର ମହାନଗରରେ ସର୍ବନିମ୍ନ ମତଦାନ ହାର 47% ରହିଛି। ଭୁବନେଶ୍ୱର ମହାନଗର ନିଗମରେ 50% ମତଦାତା ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। କିଛି ସ୍ଥାନକୁ ବାଦ୍ ଦେଲେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଶେଷ ହୋଇଛି ବୋଲି ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ଭଦ୍ରକର ଧାମନଗର ଏନ୍ଏସିର 9 ନମ୍ବର ୱାର୍ଡରେ ବୁଥ୍ ରିଗିଂକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଛୁରାମାଡ଼ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ନମ୍ବର 2, ଏବର୍ଷ ବଢ଼ିବନି ବିଜୁଳି ଶୁଳ୍କ, ରିହାତି ଘୋଷଣା କଲେ ଓଇଆର୍ସି। ଆସନ୍ତା 2022-23 ଆର୍ଥିକ ବର୍ଷ ନିମନ୍ତେ ବିଦ୍ୟୁତ୍ ଶୁଳ୍କକୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଅର୍ଥାତ୍ ଓଇଆର୍ସି ଅପରିବର୍ତ୍ତିତ ରଖିଛନ୍ତି। 2021-22 ଆର୍ଥିକ ବର୍ଷରେ ପ୍ରଚଳିତ ବିଦ୍ୟୁତ୍ ଶୁଳ୍କ ବଳବତ୍ତର ରହିବ ବୋଲି ଓଇଆର୍ସି କାଲି ସୂଚନା ଦେବା ସହ ଉପଭୋକ୍ତାଙ୍କ ନିମନ୍ତେ କେତେକ ରିହାତି ମଧ୍ୟ ଘୋଷଣା କରିଛନ୍ତି। ରାଜ୍ୟରେ ବିଦ୍ୟୁତ୍ ଚାଳିତ ବାହନର ଚଳପ୍ରଚଳକୁ ପ୍ରୋତ୍ସାହିତ କରିବା ପାଇଁ ଚାର୍ଜିଂ ସେଣ୍ଟରଗୁଡ଼ିକ ନିମନ୍ତେ ଓଇଆର୍ସି ୟୁନିଟ୍ ପିଛା 5 ଟଙ୍କା 50 ପଇସା ନିର୍ଦ୍ଧାରଣ କରିଛନ୍ତି। ବିଭିନ୍ନ ବର୍ଗର ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଓଇଆର୍ସି କେତେକ ରିହାତି ଘୋଷଣା କରିଛନ୍ତି। ଗ୍ରାମାଞ୍ଚଳର ଘରୋଇ ଉପଭୋକ୍ତାମାନେ ଯଦି ସଠିକ୍ ମିଟର ଲଗେଇଥିବେ ଓ ଠିକ୍ ସମୟରେ ବିଲ୍ ପଇଠ କରୁଥିବେ, ତାଙ୍କୁ ୟୁନିଟ୍ ପିଛା ଅତିରିକ୍ତ 10 ପଇସା ରିହାତି ମିଳିବ। ସେ ଅନ୍ୟ ରିହାତି ପାଇବାକୁ ମଧ୍ୟ ହକଦାର ହେବେ। ସେହିପରି ଜଳସେଚନ ପାଇଁ ମେଗା ଲିଫ୍ଟ ଉପଭୋକ୍ତାମାନେ ବିଦ୍ୟୁତ୍ ଶୁଳ୍କ ଉପରେ ୟୁନିଟ୍ ପିଛା 2 ଟଙ୍କାର ରିହାତି ପାଇବେ ଓ ସେମାନଙ୍କୁ କୌଣସି ଡିମାଣ୍ଡ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଡିଜିଟାଲ ମୋଡ୍ରେ ବିଲ୍ ପଇଠ କରୁଥିବା ସମସ୍ତ ଘରୋଇ ଉପଭୋକ୍ତା ଓ ସିଙ୍ଗଲ ଫେଜ୍ ଉପଭୋକ୍ତାଙ୍କୁ ମୋଟ ବିଲ୍ ଉପରେ ଅତିରିକ୍ତ 3% ରିହାତି ମିଳିବ। ଏହି ରିହାତି ମଧ୍ୟ ଚଳିତ ମାସର ବିଲ୍ ପାଇଁ ପ୍ରଯୁଜ୍ୟ ହେବ। ସେହିପରି ଏଲ୍ଟି ଇଣ୍ଡଷ୍ଟ୍ରିଆଲ ଉପଭୋକ୍ତାମାନେ ମଧ୍ୟ ୟୁନିଟ୍ ପିଛା 10 ପଇସା ରିହାତି ପାଇବେ, ଯଦି ସେମାନେ ମାସକୁ 60%ରୁ ଅଧିକ ଲୋଡ୍ ଉପଯୋଗ କରୁଥିବେ। କେବଳ ସେତିକି ନୁହେଁ, ଯେଉଁ ଉପଭୋକ୍ତା ନିଜର 100% ବିଦ୍ୟୁତ୍ ଚାହିଦାକୁ ଅକ୍ଷୟ ଶକ୍ତି ମାଧ୍ୟମରେ ପୂରଣ କରୁଥିବେ, ତାଙ୍କୁ ବିଦ୍ୟୁତ୍ ବଣ୍ଟନକାରୀ କମ୍ପାନୀଗୁଡ଼ିକ ଦ୍ୱାରା ଗ୍ରୀନ୍ କଞ୍ଜ୍ୟୁମର ସାର୍ଟିଫିକେଟ୍ ମିଳିବ। ତେବେ ଏହି ସୁବିଧା କ୍ୟାପ୍ଟିଭ୍ ଜେନେରେଟିଂ ପ୍ଲାଣ୍ଟଗୁଡ଼ିକ ନିମନ୍ତେ ଲାଗୁ ହେବନି। ବିଦ୍ୟୁତ୍ କମ୍ପାନୀଗୁଡ଼ିକ ପାଖରେ 355 କୋଟି ଟଙ୍କାର ବଳକା ପାଣ୍ଠି ରହିଛି, ଯାହାର ଲାଭ ସେମାନେ ଉଠାଇ ପାରିବେ ବୋଲି ଓଇଆର୍ସି କହିଛନ୍ତି। ନମ୍ବର 3, ଆସିଲା ଯୁକ୍ତ 2 ପରୀକ୍ଷା ପାଇଁ ସୂଚୀ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ଦ୍ୱାରା ପରିଚାଳିତ ଯୁକ୍ତ 2 ବାର୍ଷିକ ପରୀକ୍ଷା ଆସନ୍ତା ଏପ୍ରିଲ 28 ତାରିଖରୁ ଆରମ୍ଭ ହେବ। କଳା, ବିଜ୍ଞାନ ଓ ବାଣିଜ୍ୟରେ ପଢ଼ୁଥିବା ଦ୍ୱିତୀୟ ବର୍ଷର ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାରେ ସାମିଲ ହେବେ। କଳା ଓ ବାଣିଜ୍ୟ ପରୀକ୍ଷା ଏପ୍ରିଲ 28 ତାରିଖଠାରୁ ଆରମ୍ଭ ହେବ। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ହେବ। ଏହା ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ଚାଲିବ। ବିଜ୍ଞାନ ଓ ଭୋକେସନାଲ ପରୀକ୍ଷା ମେ ମାସ 9 ତାରିଖଠାରୁ ଆରମ୍ଭ ହେବ। ବିଜ୍ଞାନ ଛାତ୍ରଛାତ୍ରୀମାନେ ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓ ଭୋକେସନାଲ ଛାତ୍ରଛାତ୍ରୀମାନେ ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ଦେବେ। ନମ୍ବର 4, ଘୁଞ୍ଚିଲା ପୁସ୍ତକ ମହୋତ୍ସବ ଅକ୍ଷର, ଅସନ୍ତୋଷ ପ୍ରକାଶ କଲେ ବହୁ ପ୍ରକାଶକ। ଆସନ୍ତା ଏପ୍ରିଲ 2ରୁ 10 ତାରିଖ ଯାଏଁ ହେବାକୁ ଥିବା ଓଡ଼ିଶାର ରାଜ୍ୟ ପୁସ୍ତକ ମହୋତ୍ସବ ଅକ୍ଷରକୁ ଡିସେମ୍ବର ମାସକୁ ଘୁଞ୍ଚେଇ ଦିଆଯାଇଛି। ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଷ୍ଟଲ୍ ବୁକିଂ କରିଥିବା ପ୍ରକାଶକମାନେ ମାର୍ଚ୍ଚ 31 ପରେ ଟଙ୍କା ଫେରସ୍ତ ପାଇବେ ବୋଲି ରାଜଧାନୀ ପୁସ୍ତକ ମେଳା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଲଗାତାର 2 ବର୍ଷ ଧରି ବିଭିନ୍ନ ଆଡ଼ରେ ଶେଷ ମୁହୂର୍ତ୍ତରେ ପୁସ୍ତକ ମେଳା ବାତିଲ କରାଯାଉଥିବାରୁ ରାଜ୍ୟ ଭିତର ତଥା ବାହାରର ପ୍ରକାଶକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବରୁ ଅନୁଷ୍ଠିତ ହେଉଥିବା ଚାରିଟି ପୁସ୍ତକ ମେଳାକୁ ବନ୍ଦ କରି ସରକାର ଏହି ଗୋଟିଏ ପୁସ୍ତକ ମେଳା ଆୟୋଜନ କରୁଥିବାରୁ ଏହି ମେଳା ଉପରେ ସମସ୍ତେ ନିର୍ଭରଶୀଳ। ପାଣିପାଗ ସୂଚନା, 26 ବେଳକୁ ଉପକୂଳ ତାତିବ, ତାପମାତ୍ରା 40 ଡିଗ୍ରୀ ଟପିବା ସମ୍ଭାବନା। ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ତଥା ଖରାଟିଆ ରହିବ। ତା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଗରମ କମିବ ନାହିଁ, ବରଂ 26 ତାରିଖ ଭିତରେ ଆଉ କିଛି ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଟପିପାରେ। 29 ତାରିଖ ବେଳକୁ ରାଜ୍ୟର ଅନେକ ସ୍ଥାନରେ 42 ଡିଗ୍ରୀ ତାପମାତ୍ରା ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ସେ ଆହୁରି କହିଛନ୍ତି ଯେ 27ରୁ 31 ତାରିଖ ମଧ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। 26 ଓ 27 ତାରିଖରେ ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାର କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିବାର ସମ୍ଭାବନା ରହିଛି। ନମ୍ବର 6, କୋଭିଡ ମୃତ୍ୟୁର ସତ୍ୟତା ଯାଞ୍ଚ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କୋଭିଡରେ ମୃତ୍ୟୁବରଣ କରିଥିବା ନେଇ ମିଥ୍ୟା ଦାବି କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଯାଞ୍ଚ କରିବା ନେଇ ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କୁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ, ଗୁଜରାଟ, କେରଳ ଓ ମହାରାଷ୍ଟ୍ରରେ 5% ଦାବିକୁ ନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାଜ୍ୟମାନଙ୍କରେ କୋଭିଡରେ ହୋଇଥିବା ମୃତ୍ୟୁର ରେକର୍ଡ ଏବଂ ଦାବି ହୋଇଥିବା ମୃତ୍ୟୁ ମଧ୍ୟରେ ଭିନ୍ନତା ସାମ୍ନାକୁ ଆସିଛି। ସୁପ୍ରିମକୋର୍ଟ କୋଭିଡରେ ହୋଇଥିବା ମୃତ୍ୟୁର ଅନୁକମ୍ପା ରାଶି ପାଇବା ପାଇଁ ଦାବି କରିବାର ସ୍ୱତନ୍ତ୍ର ସମୟସୀମା ନିର୍ଦ୍ଧାରିତ କରିଛନ୍ତି। 28 ମାର୍ଚ୍ଚ ଯାଏଁ ଅନୁକମ୍ପା ରାଶି ଦାବି କରିପାରିବେ। ଏହା ବ୍ୟତୀତ ଆଗକୁ କୋଭିଡ ଜନିତ ମୃତ୍ୟୁ ହେଲେ 90 ଦିନ ମଧ୍ୟରେ ଦାବି କରିପାରିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ର ସରକାର 5 ରାଜ୍ୟରେ 5% ଦାବିକୁ ଯାଞ୍ଚ କରିପାରିବେ। ସନ୍ଦେହ ଥିବା ସ୍ଥାନରେ କେନ୍ଦ୍ର ଅଧିକ ଯାଞ୍ଚ କରିପାରିବ। ନମ୍ବର 7, ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେଲେ ଯୋଗୀ, ଆଜି ନେବେ ଶପଥ। ଉତ୍ତରପ୍ରଦେଶର ନବନିର୍ବାଚିତ ବିଜେପି ବିଧାୟକମାନେ ଯୋଗୀ ଆଦିତ୍ୟନାଥଙ୍କୁ ନେତା ଭାବେ ଚୟନ କରିଛନ୍ତି। ସେ ବିଧାୟକ ଦଳ ନେତା ଭାବେ କାଲି ନିର୍ବାଚିତ ହେବାରୁ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏହାପରେ ଅର୍ଥାତ୍ ଆଜି ଅପରାହ୍ନ 4ଟାରେ ଯୋଗୀ କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଯୋଗୀ ସରକାରରେ 2 ଜଣ ଉପମୁଖ୍ୟମନ୍ତ୍ରୀ ପୂର୍ବଭଳି ରହିବେ ବୋଲି ଜଣାପଡ଼ିଛି। ଯୋଗୀଙ୍କ ଶପଥ ପାଠ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଅନେକ ସେଲିବ୍ରିଟି ଓ ବିଶିଷ୍ଟ ବ୍ୟକ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 8, ହିଜାବ ମାମଲାର ତତ୍କାଳ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ହିଜାବ ମାମଲାରେ ତତ୍କାଳ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। କର୍ଣ୍ଣାଟକ ହିଜାବ ମାମଲାରେ ଶୁଣାଣି ଲାଗି ତୁରନ୍ତ ତାରିଖ ଧାର୍ଯ୍ୟ କରିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ କହିଛନ୍ତି ଯେ ଠିକ୍ ସମୟରେ ମାମଲାର ଶୁଣାଣି ହେବ। ଆବେଦନକାରୀଙ୍କ ପକ୍ଷରୁ ଓକିଲ ଦେବଦତ୍ତ କାମତ ହାଜର ହୋଇଥିଲେ। ସେ କହିଛନ୍ତି, ଆଗକୁ ପିଲାଙ୍କ ପରୀକ୍ଷା ଥିବାରୁ ଏହାର ପ୍ରାସଙ୍ଗିକ ରହିଛି। ତେଣୁ ମାମଲାର ଅଗ୍ରାଧିକାର ଭିତ୍ତିରେ ତୁରନ୍ତ ଶୁଣାଣି ପାଇଁ ଆବେଦନ କରାଯାଇଥିଲା। ହିଜାବ ପ୍ରସଙ୍ଗ ସହ ପରୀକ୍ଷାର କୌଣସି ସମ୍ପର୍କ ନଥିବା ପ୍ରଧାନ ବିଚାରପତି କହିଥିବା ଦେବଦତ୍ତ କାମତ କହିଛନ୍ତି। କର୍ଣ୍ଣାଟକ ହାଇକୋର୍ଟଙ୍କ ଅର୍ଡରକୁ ଚ୍ୟାଲେଞ୍ଜ କରି ଗୁରୁବାର ସୁପ୍ରିମକୋର୍ଟରେ ଏକ ତାଜା ଆବେଦନ କରାଯାଇଛି। ହିଜାବ ବିବାଦକୁ ନେଇ ହାଇକୋର୍ଟରେ ରାୟ ପ୍ରକାଶ ପାଇବା ପରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଆବେଦନକାରୀ। ନମ୍ବର 9, ଉତ୍ତରାଖଣ୍ଡରେ ଲାଗୁ ହେବ ସମାନ ନାଗରିକ ସଂହିତା। ଉତ୍ତରାଖଣ୍ଡରେ ସମାନ ନାଗରିକ ସଂହିତା ଲାଗୁ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘୋଷଣା କରିଛନ୍ତି। ଏହାକୁ ଲାଗୁ କରିବାକୁ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ ବୋଲି ସେ କହିଛନ୍ତି। ଏପରି କରିବାରେ ଉତ୍ତରାଖଣ୍ଡ ଦେଶର ପ୍ରଥମ ରାଜ୍ୟ ହେବ ବୋଲି ସେ ଦାବି କରିଛନ୍ତି। ରାଜ୍ୟରେ ବିଜେପି ସରକାର ପୁଣି ନିର୍ବାଚିତ ହୋଇ କ୍ଷମତାସୀନ ହେବା ପରେ ଏହା ହେଉଛି ପ୍ରଥମ ମହତ୍ତ୍ୱପୂର୍ଣ୍ଣ ସରକାରୀ ନିଷ୍ପତ୍ତି। ଗତ ବିଧାନସଭା ନିର୍ବାଚନରେ ବିଜେପି ଏନେଇ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଧାମିଙ୍କ ଏହି ଘୋଷଣାକୁ ବିଜେପି ପକ୍ଷରୁ ସ୍ୱାଗତ କରାଯାଇଛି। ତେବେ ସମାନ ନାଗରିକ ସଂହିତା ଲାଗୁ କରିବାରେ ଉତ୍ତରାଖଣ୍ଡ ଦେଶର ପ୍ରଥମ ରାଜ୍ୟ ହେବ ବୋଲି ଧାମି ଦାବି କରୁଥିଲେ ବି ତାହା ସତ୍ୟ ନୁହେଁ। କାରଣ ଗୋଆ ପୂର୍ବରୁ ହିଁ ଏହି ଆଇନକୁ ଲାଗୁ କରିସାରିଛି। ଗୋଆରେ ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ପ୍ରକାରର ନିୟମ ଲାଗୁ ହେଉଛି। ନମ୍ବର 10, ୟୁକ୍ରେନକୁ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର ଯୋଗାଇବ ନାଟୋ। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ଏକ ମାସ ପୂରଣ ହୋଇଛି। ଫେବୃଆରୀ 24 ତାରିଖରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ ଆରମ୍ଭ କରିଥିଲା। ପ୍ରାୟ ଏକ ମାସ ବିତି ଯାଇଥିଲେ ବି ରୁଷ ନିଜର ଲକ୍ଷ୍ୟ ହାସଲ କରିପାରିନାହିଁ। ଏଥିପାଇଁ ଦିନକୁ ଦିନ ରୁଷର ଆକ୍ରମଣ ଅଧିକ ଭୀଷଣ ହେଉଛି। ସେପଟେ ରୁଷର ମୁକାବିଲା ପାଇଁ ଆମେରିକା ଓ ନାଟୋ ପକ୍ଷରୁ ବିପୁଳ ପରିମାଣରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଉଛି। ୟୁକ୍ରେନକୁ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର ଯୋଗାଇବାକୁ ଆମେରିକା ଓ ଏହାର ନାଟୋ ସହଯୋଗୀ ଦେଶମାନେ ବିଚାର କରୁଛନ୍ତି। କୃଷ୍ଣ ସାଗରରେ ଥିବା ରୁଷର ଯୁଦ୍ଧ ଜାହାଜମାନେ ୟୁକ୍ରେନର ବନ୍ଦରଗୁଡ଼ିକ ଉପରେ ପ୍ରବଳ ଆକ୍ରମଣ କରୁଥିବା ବେଳେ ଏସବୁ ମିଜାଇଲ ରୁଷର ଯୁଦ୍ଧ ଜାହାଜଗୁଡ଼ିକ ଅଟକାଇ ପାରିବ। ଅନ୍ୟପକ୍ଷରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି ଯେ ବ୍ରିଟେନ ୟୁକ୍ରେନକୁ ଆଉ 6000 କ୍ଷେପଣାସ୍ତ୍ର ପ୍ରଦାନ କରିବ। ଏସବୁ କ୍ଷେପଣାସ୍ତ୍ର ମଧ୍ୟରେ ରହିବ ଷ୍ଟାର ଷ୍ଟ୍ରାଇକ୍ ଆଣ୍ଟି ଏୟାର missile. ଏହା ୟୁକ୍ରେନ ସେନାର କ୍ଷମତାକୁ ବୃଦ୍ଧି କରିପାରିବ। ପୂର୍ବରୁ ବ୍ରିଟେନ ୟୁକ୍ରେନକୁ NLAW ଓ ଜାଭେଲିନ୍ ମିଜାଇଲ ପ୍ରଦାନ କରିଥିଲା। ନମ୍ବର 11, ମାର୍ଚ୍ଚ 26ରେ ରାଜ୍ୟ ପ୍ରଭାରୀମାନଙ୍କର ବୈଠକ ଡାକିଲେ ସୋନିଆ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମାର୍ଚ୍ଚ 26ରେ ଦଳର ସାଧାରଣ ସମ୍ପାଦକ ଏବଂ ରାଜ୍ୟ ପ୍ରଭାରୀଙ୍କ ଏକ ବୈଠକ ଡାକିଛନ୍ତି। ଏହି ବୈଠକରେ ସାଂଗଠନିକ ନିର୍ବାଚନ, ଦଳର ସଦସ୍ୟତା ଅଭିଯାନ ଏବଂ ଆନ୍ଦୋଳନମୂଳକ କାର୍ଯ୍ୟକ୍ରମ ଯୋଜନା ସମ୍ପର୍କରେ ବିଶଦ ଆଲୋଚନା କରିବା ବ୍ୟତୀତ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ମଧ୍ୟ ଆଲୋଚନା କରାଯିବ ବୋଲି ଜାଣିବାକୁ ମିଳିଛି। କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଦଳର ମୁଖ୍ୟାଳୟରେ ଏହି ବୈଠକରେ ଅଧ୍ୟକ୍ଷତା କରିବେ ଏବଂ ସମସ୍ତ ସାଧାରଣ ସମ୍ପାଦକ ଏବଂ ରାଜ୍ୟ ପ୍ରଭାରୀମାନଙ୍କୁ ବୈଠକରେ ଯୋଗ ଦେବାକୁ କୁହାଯାଇଛି। ଏହି ବୈଠକରେ ସୋନିଆ ଗାନ୍ଧୀ ଏପର୍ଯ୍ୟନ୍ତ ସଦସ୍ୟତା ଅଭିଯାନର ଅଗ୍ରଗତି ତଥା ଦଳର ଭବିଷ୍ୟତ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ନମ୍ବର 12, ଦକ୍ଷିଣ ପୂର୍ବ ଖଡ଼ଗପୁର ରେଳ ଡିଭିଜନ 25ରୁ ଆରମ୍ଭ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ। ସ୍ଥାନୀୟ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସମ୍ପ୍ରତି କେନ୍ଦ୍ର ବଜେଟରେ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯୋଜନା ଆରମ୍ଭ କରିବାକୁ ଗୁରୁତ୍ୱ ଦେଇଛନ୍ତି। ଭାରତୀୟ ରେଳ ନେଟୱାର୍କକୁ ବ୍ୟବହାର କରି ସ୍ଥାନୀୟ ଉତ୍ପାଦଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତ୍ୟେକ ଷ୍ଟେସନରେ ସେଲ୍ସ ହବ୍ କରାଯାଇ ଏହି ଉତ୍ପାଦକୁ ବିକ୍ରି କରାଯିବା ମୁଖ୍ୟ ଉଦ୍ଦେଶ୍ୟ। ସାରା ଦେଶରେ ଏହି ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଦକ୍ଷିଣ ପୂର୍ବ ରେଳ ଡିଭିଜନ ଅଧୀନରେ କେବଳ ବାଲେଶ୍ୱର ଓ ଜଳେଶ୍ୱର ରେଳ ଷ୍ଟେସନରେ ଏହି ଯୋଜନା 25 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଜଣାଯାଇଛି। ଏହି ଯୋଜନା ବାଲେଶ୍ୱର ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ। ଆରମ୍ଭ ହେବ। ବାଲେଶ୍ୱର ଜିଲ୍ଲା ନଡ଼ିଆ କତା ଶିଳ୍ପ ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ଏହାକୁ ଗୁରୁତ୍ୱ ଦିଆଯାଇଛି। ନଡ଼ିଆ କତାରୁ ତିଆରି ହେଉଥିବା ବିଭିନ୍ନ ଘରୋଇ ଉପକରଣ ଷ୍ଟେସନ ପରିସରରେ ବିକ୍ରି କରାଯିବ। ସେହିପରି ଜଳେଶ୍ୱର ଷ୍ଟେସନରେ ସିଲଭର ଏବଂ ଷ୍ଟୋନର ବିଭିନ୍ନ ପ୍ରକାର ଗହଣା ଓ କସ୍ମେଟିକ୍ ସାମଗ୍ରୀ ବିକ୍ରି କରିବାକୁ ଗୁରୁତ୍ୱ ଦିଆଯାଇଛି। ନମ୍ବର 13, ଜେଲରେ ଥିବା ଶିଶୁଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଜେଲରେ ନିଜ ପିତାମାତାଙ୍କ ସହ ରହୁଥିବା ଶିଶୁଙ୍କୁ ଏଣିକି ମଧ୍ୟାହ୍ନ ଭୋଜନର ସୁବିଧା ମିଳିବ। ଏହା ସହ ଶିଶୁଟି ଯଦି ଜେଲ ବାହାରେ ରହୁଥାଏ ଓ ତାର ପିତାମାତା ଅତି କମରେ 60 ଦିନ ଜେଲରେ ରହିଥାନ୍ତି, ତାହେଲେ ସମ୍ପୃକ୍ତ ଶିଶୁକୁ ମଧ୍ୟ ଏହି ସୁବିଧା ମିଳିପାରିବ। ପିତାମାତାଙ୍କ ସହ ଜେଲ ବା ଜେଲ ବାହାରେ ଥିବା ଶିଶୁଙ୍କ କଲ୍ୟାଣ ପାଇଁ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ନୂଆ ଗାଇଡଲାଇନରେ ବିଶେଷ ଭାବେ 0ରୁ 6 ବର୍ଷର ଶିଶୁଙ୍କୁ ଗୁରୁତ୍ୱ ଦିଆଯାଇଛି। ଜୁଭେନାଇଲ ଆଇନ ଅନୁଯାୟୀ ଜେଲ ବାହାରେ ଥିବା ଯେଉଁ ଶିଶୁମାନଙ୍କ ପାଇଁ ଶିଶୁ କଲ୍ୟାଣ କମିଟି ପକ୍ଷରୁ ସ୍ୱତନ୍ତ୍ର ଯତ୍ନ ଓ ସୁରକ୍ଷା ଘୋଷଣା ହୋଇଛି, ସେମାନେ ମଧ୍ୟ ଏହି ଯୋଜନାର ସୁବିଧା ନେଇପାରିବେ। ଆବଶ୍ୟକ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ସ୍ଥାନୀୟ ଜିଲ୍ଲାପାଳ ଜେଲ ନିକଟସ୍ଥ ଏକ ଅଙ୍ଗନବାଡ଼ି କେନ୍ଦ୍ରକୁ ନୋଡାଲ କେନ୍ଦ୍ର ଭାବେ ଘୋଷଣା କରିବେ। ନମ୍ବର 14, ଆଇଆଇଏଚଟି ବରଗଡ଼ରେ ଖୋଲିବ 4 ବର୍ଷିଆ ଡିଗ୍ରୀ ପାଠ୍ୟକ୍ରମ। Indian institute of handloom technology ଅର୍ଥାତ୍ ଆଇଆଇଏଚଟି ବରଗଡ଼ରେ ଭବିଷ୍ୟତରେ 4 ବର୍ଷିଆ ଡିଗ୍ରୀ ପାଠ୍ୟକ୍ରମ ଖୋଲିପାରେ। ଏନେଇ ସରକାର ବିଚାର କରୁଛନ୍ତି ବୋଲି କେନ୍ଦ୍ର ବୟନ ମନ୍ତ୍ରୀ କହିଛନ୍ତି। ଲୋକସଭାରେ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ କେବଳ ଦେଶର ଦୁଇଟି ଆଇଆଇଏଚଟି, ସାଲେମ ଓ ବାରାଣାସୀରେ ହ୍ୟାଣ୍ଡଲୁମ୍ ଆଣ୍ଡ ଟେକ୍ସଟାଇଲ୍ ଟେକ୍ନୋଲୋଜିରେ 4 ବର୍ଷିଆ ବିଟେକ୍ ପାଠ୍ୟକ୍ରମ ପ୍ରଚଳିତ ଅଛି। ବରଗଡ଼ ସମେତ ଅନ୍ୟ ସମସ୍ତ ଆଇଆଇଏଚଟିରେ ଏହାର 3 ବର୍ଷିଆ ଡିପ୍ଲୋମା ପାଠ୍ୟକ୍ରମ ଚାଲୁଛି। ଏହି ସମସ୍ତ ଆଇଆଇଏଚଟିରେ ଡିପ୍ଲୋମା ସହିତ 4 ବର୍ଷିଆ ଡିଗ୍ରୀ ପାଠ୍ୟକ୍ରମ ଖୋଲିବାକୁ ସରକାର ଯୋଜନା ରଖିଛନ୍ତି। ସୁବିଧା ସୁଯୋଗ ଦେଖି ପର୍ଯ୍ୟାୟକ୍ରମେ ଏଗୁଡ଼ିକ ଆରମ୍ଭ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 15, ଦିଲ୍ଲୀରେ ପହଞ୍ଚିଲେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ। ଦିଲ୍ଲୀରେ ପହଞ୍ଚିଲେ ଭାରତ ଗସ୍ତରେ ଥିବା ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ। ଖବର ଅନୁଯାୟୀ, ଆଜି ସେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିବେ। 2020 ମେରୁ ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଭାରତ ଓ ଚୀନ ମଧ୍ୟରେ ଅଚଳାବସ୍ଥା ଆରମ୍ଭ ହେବା ଏବଂ ଜୁନରେ ସୈନିକମାନଙ୍କ ମଧ୍ୟରେ ଭୟାବହ ସଂଘର୍ଷ ଘଟିବା ପରଠାରୁ ଏହା ହେଉଛି କୌଣସି ବରିଷ୍ଠ ଚୀନା ନେତାଙ୍କ ପ୍ରଥମ ଭାରତ ଗସ୍ତ। ନମ୍ବର 16, ପୁଣି ବିଶ୍ୱକୁ ପରମାଣୁ ହମଲାର ଧମକ ଦେଲା ରୁଷ। ୟୁକ୍ରେନ ବିରୋଧରେ ଯୁଦ୍ଧ କରୁଥିବା ରୁଷ ଏବେ ସାରା ବିଶ୍ୱକୁ ପୁଣିଥରେ ପରମାଣୁ ହମଲାର ଧମକ ଦେଇଛି। ଜାତିସଂଘରେ ଥିବା ରୁଷର ଡେପୁଟି ରାଷ୍ଟ୍ରଦୂତ ଦିମିତ୍ରି ପୋଲିଆନସ୍କି କହିଛନ୍ତି, ଯଦି ନାଟୋ ଆମକୁ ଉସ୍କେଇବାକୁ ଚେଷ୍ଟା କରିବ, ତାହେଲେ ମସ୍କୋକୁ ପରମାଣୁ ଅସ୍ତ୍ର ବ୍ୟବହାର କରିବାର ଅଧିକାର ମିଳିବ। ଆମ ପାଖରେ ପରମାଣୁ ଅସ୍ତ୍ର ବ୍ୟବହାର କରିବାର ଅଧିକାର ରହିଛି। ଏକଥା ସମସ୍ତଙ୍କୁ ମନେ ରଖିବା ଦରକାର ବୋଲି ସେ ଖୋଲାଖୋଲି କହିଛନ୍ତି। ଏଥିସହ ୟୁକ୍ରେନରେ ରୁଷ କରୁଥିବା ଯୁଦ୍ଧ ଅପରାଧ ସମ୍ପର୍କିତ ସମସ୍ତ ଅଭିଯୋଗକୁ ପୋଲିଆନସ୍କି ଖଣ୍ଡନ କରିଛନ୍ତି। ଏହା ପୂର୍ବରୁ କ୍ରେମଲିନ ମୁଖପାତ୍ର ଦିମିତ୍ରି ପେସ୍କୋଭ ସିଏନ୍ଏନ୍ ଇଣ୍ଟରନ୍ୟାସନାଲକୁ କହିଥିଲେ ଯେ ୟୁକ୍ରେନ ବିବାଦ ମଧ୍ୟରେ ରୁଷ ସେତେବେଳେ ପରମାଣୁ ଅସ୍ତ୍ର ବ୍ୟବହାର କରିବ, ଯେତେବେଳେ ମସ୍କୋ ପ୍ରତି ବାହ୍ୟ ଶତ୍ରୁଙ୍କ ବିପଦ ସୃଷ୍ଟି ହେବ। ଆଭ୍ୟନ୍ତରୀଣ ଲୋକଙ୍କ ସୁରକ୍ଷା ଦିଗରେ ଆମେ ବେଶ୍ ଯତ୍ନବାନ। ନମ୍ବର 17, ଓଡ଼ିଶାର ବେକାରୀ ହାର ସବୁଠୁ କମ୍। କୋଭିଡ ମହାମାରୀ ଏବଂ ଲକଡାଉନ ଯୋଗୁଁ ଦେଶରେ ବେକାରୀ ସମସ୍ୟା 2020ରେ ଭୟଙ୍କର ରୂପ ଧାରଣ କରିଥିଲା। ବ୍ୟବସାୟ ଠପ୍ ହୋଇଯାଇଥିବା ବେଳେ ଅନେକ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟ ଏହାର ମୁକାବିଲା କରି ଏହି ସମସ୍ୟା ଯଥାସମ୍ଭବ ଦୂର କରିବାକୁ ଅନେକ ପଦକ୍ଷେପ ନେଇଥିଲେ। କିଛି ରାଜ୍ୟକୁ ଏଥିରେ ସଫଳତା ମଧ୍ୟ ମିଳିଛି। ଏଭଳି ରାଜ୍ୟ ତାଲିକାରେ ଓଡ଼ିଶା ରହିଛି। ବେକାରୀ ସମସ୍ୟାର ମୁକାବିଲାରେ ଓଡ଼ିଶାକୁ ଉଲ୍ଲେଖନୀୟ ସଫଳତା ମିଳିଛି। Centre for monitoring Indian economy ନାମକ ଏକ ଘରୋଇ ସଂସ୍ଥା ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହି ତଥ୍ୟ ପ୍ରଦାନ କରାଯାଇଛି। ସଂସ୍ଥାର ରିପୋର୍ଟ ଅନୁସାରେ ଜାତୀୟ ବେକାରୀ ହାର 7.5% ଥିବାବେଳେ ଓଡ଼ିଶାରେ ଏହି ହାର ରହିଛି 1%, ଯାହାକି ଦେଶରେ ସବୁଠୁ କମ୍। ନମ୍ବର 18, ନାଲକୋକୁ ସମ୍ମାନଜନକ ଗୋଲ୍ଡେନ୍ ପିକକ୍ ଜାତୀୟ ପୁରସ୍କାର ପ୍ରଦାନ। ଦେଶର ଅଗ୍ରଣୀ ବକ୍ସାଇଟ୍, ଆଲୁମିନା, ଆଲୁମିନିୟମ ଶକ୍ତି ଉତ୍ପାଦନକାରୀ ଉଦ୍ୟୋଗ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ଅର୍ଥାତ୍ ନାଲକୋକୁ ସଷ୍ଟେନେବଲ୍ ମାଇନିଂ ଏବଂ ପରିବେଶ ଅନୁକୂଳ କାର୍ଯ୍ୟଶୈଳୀ ପାଇଁ ସମ୍ମାନଜନକ golden peacock award for sustainability ପୁରସ୍କାର ଜାତୀୟ ବିଜେତା ଭାବରେ ସମ୍ମାନିତ କରାଯାଇଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଡାଇରେକ୍ଟର୍ସ ଦ୍ୱାରା ଆୟୋଜିତ ଏକ ଭର୍ଚୁଆଲ ଅଧିବେଶନରେ ନାଲକୋ ସିଏମ୍ଡି ଶ୍ରୀ ଶ୍ରୀଧର ପାତ୍ର 23 ମାର୍ଚ୍ଚ 2022 ତାରିଖରେ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ନମ୍ବର 19, ରପ୍ତାନିରେ ରେକର୍ଡ, ପ୍ରଥମ ଥର ଟପିଲା 40,000 କୋଟି ଡଲାର। ରପ୍ତାନିରେ ଭାରତ ଏକ ବଡ଼ ରେକର୍ଡ କରିଛି। 2021-22 ଆର୍ଥିକ ବର୍ଷରେ ଦେଶର ରପ୍ତାନି 40,000 କୋଟି ଡଲାରରୁ ଅଧିକ ହୋଇଛି, ଯାହା 2020-21ରେ 29,200 କୋଟି ଡଲାର ଥିଲା। ଗତବର୍ଷ ତୁଳନାରେ ରପ୍ତାନି 37% ବଢ଼ିଛି। ଆର୍ଥିକ ବର୍ଷ ଶେଷ ହେବାର 9 ଦିନ ପୂର୍ବରୁ ରପ୍ତାନି ଲକ୍ଷ୍ୟ ହାସଲ ହୋଇପାରିଛି। ପ୍ରଥମ ଥର ପାଇଁ ଭାରତ ଏତେ ଅଧିକ ରପ୍ତାନି କରିବାରେ ସଫଳ ହୋଇଛି। ନମ୍ବର 20। ବ୍ରହ୍ମୋସ କ୍ରୁଜ୍ ମିଜାଇଲର ସଫଳ ପରୀକ୍ଷା କଲା ଭାରତ। ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ବୁଧବାର ଦିନ defence research and development organisation ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିଜାଇଲର ସଫଳ ପରୀକ୍ଷା କରିଛି। ଏହି ପରିବର୍ତ୍ତିତ ରେଞ୍ଜ ମିଜାଇଲ ବ୍ୟବହାରିକ ପରୀକ୍ଷା ବେଳେ ଏୟାର ଚିଫ୍ ମାର୍ଶାଲ VR Choudhury ଏବଂ ଅନ୍ୟ ପ୍ରତିରକ୍ଷା ଅଧିକାରୀମାନେ ଉପସ୍ଥିତ ଥିଲେ। ଅତ୍ୟନ୍ତ ସଠିକ୍ ଭାବେ ଉକ୍ତ ମିଜାଇଲ ଲକ୍ଷ୍ୟଭେଦ କରିଥିଲା ବୋଲି ପ୍ରତିରକ୍ଷା ଅଧିକାରୀମାନେ କହିଛନ୍ତି। ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ଏୟାର ଚିଫ୍ ମାର୍ଶାଲ ସେନାର ଅଭିଯାନର ପ୍ରସ୍ତୁତି ସମୀକ୍ଷା କରୁଥିଲେ। ନମ୍ବର 21। ରାଜଧାନୀରେ ଚାଞ୍ଚଲ୍ୟ, ପୋଲ ତଳେ ମଣିଷ ହାଡ଼ର ପାହାଡ଼। ବୁଧବାର ଦୟ ୱେଷ୍ଟ କେନାଲ ପଟିଆ ଇଞ୍ଜଣା ବ୍ରିଜ୍ ନିକଟ ହଠାତ୍ ଲୋକାରଣ୍ୟ ହୋଇପଡ଼ିଥିଲା। ପୋଲ ତଳେ ଅଳିଆ ଆବର୍ଜନା ଭିତରେ ଗଦା ହୋଇ ରହିଥିଲା ମାଳମାଳ ମଣିଷ ଖପୁରୀ। ଗୋଟିଏ କି ଦୁଇଟି ନୁହେଁ, ଏକାବେଳେ 14 ଖପୁରୀ। କେବଳ ଖପୁରୀ ନୁହେଁ, ମଣିଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ହାଡ଼ ପଡ଼ି ରହିଥିଲା। ଗୋଡ଼, ହାତ, ପିଞ୍ଜରା ଆଦିର ହାଡ଼ ପାହାଡ଼ ସଦୃଶ ଗଦା ହୋଇଥିଲା। ଦେଖିଲେ ଦେହ ଶୀତେଇ ଉଠୁଥିଲା। ଖବର ପ୍ରଚାରିତ ହେବା ମାତ୍ରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା ଘଟଣାସ୍ଥଳରେ। ଶହ ଶହ ଲୋକ ଘଟଣା କ'ଣ ଜାଣିବାକୁ ଘଟଣାସ୍ଥଳକୁ ଛୁଟିଥିଲେ। ଖବର ପାଇ ପୁଲିସ ଟିମ୍ ବି ସେଠାରେ ପହଞ୍ଚିଥିଲା। ସାଇଣ୍ଟିଫିକ୍ ଟିମ୍କୁ ନେଇ ତଦନ୍ତ ଆରମ୍ଭ କରିଥିଲା ଓ ହାଡ଼ ସବୁ ଯାଞ୍ଚ ପାଇଁ ସଂଗ୍ରହ କରିଥିଲା। 14 ଖପୁରୀ ସହ ପୁଲିସ 2 ବସ୍ତା ହାଡ଼ ଜବତ କରିଛି। ପରୀକ୍ଷା ଲାଗି ହାଡ଼ଗୁଡ଼ିକୁ ଭୁବନେଶ୍ୱର ଏମ୍ସ ଏଫ୍ଏମ୍ଟି ବିଭାଗକୁ ପଠାଯାଇଛି। ହାଡ଼ଗୁଡ଼ିକ 10ରୁ 15 ବର୍ଷ ତଳର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେଥିରେ ଛୋଟ ପିଲାଙ୍କ ଖପୁରୀ ଥିବା ସନ୍ଦେହ କରାଯାଉଛି। ନମ୍ବର 22। ରୁଷୀୟ ସେନା ଆକ୍ରମଣରେ ପୋଡ଼ିଗଲା ୟୁକ୍ରେନର ବେର୍ଡିଆନସ୍କ ବନ୍ଦର। ରିପୋର୍ଟ। ଆଜି ୟୁକ୍ରେନ ଆକ୍ରମଣକୁ ମାସେ ପୂରୁଥିବା ବେଳେ ରୁଷୀୟ ସେନା ଯୁଦ୍ଧ ତୀବ୍ରତର କରିବା ଉପରେ ବେର୍ଡିଆନସ୍କ ବନ୍ଦରରେ ନିଆଁ ଲାଗିଯାଇଥିବା ନେକ୍ସଟା ଟିଭି ରିପୋର୍ଟ କରିଛି। ରୁଷୀୟ ସୈନିକମାନେ ବୋମା ପକାଇ ଗୋଟିଏ ଇନ୍ଧନ ଟ୍ୟାଙ୍କ ନଷ୍ଟ କରି ପକାଇବାରୁ ବନ୍ଦରରେ ନିଆଁ ଲାଗିଯାଇଛି। ଏହା ବ୍ୟତିରେକେ ରୁଷୀୟ ଜାହାଜଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ ହୋଇଥିବା ଖବର ଆସିଛି। କିନ୍ତୁ ଏ ସଂକ୍ରାନ୍ତରେ ସରକାରୀ ସୂତ୍ରରୁ କୌଣସି ସ୍ୱୀକାରୋକ୍ତି ଆସିନାହିଁ। ନମ୍ବର 23। 2024 ସୁଦ୍ଧା ବିଶ୍ୱର ପ୍ରଥମ ଟ୍ରିଲିୟନର ହେବେ ଏଲନ୍ ମସ୍କ। ଆସନ୍ତା 2024 ସୁଦ୍ଧା ବିଶ୍ୱର ପ୍ରଥମ ଟ୍ରିଲିୟନର ହେବେ ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ଏଲନ୍ ମସ୍କ। ବର୍ତ୍ତମାନ ତାଙ୍କ ମୋଟ ସମ୍ପତ୍ତିର ପରିମାଣ 267.3 ବିଲିୟନ ଡଲାର ଥିବାବେଳେ 2024 ବେଳକୁ ଏହା 1 ଟ୍ରିଲିୟନ, ଅର୍ଥାତ୍ 1 ଲକ୍ଷ କୋଟି ଡଲାର ଅତିକ୍ରମ କରିଯିବ। ଟ୍ରିପଲ୍ ଟି ଆପ୍ରୁଭ୍ ନାମକ ଏକ ସଂସ୍ଥା ଦ୍ୱାରା ଏଲନ୍ ମସ୍କଙ୍କ ସମ୍ପତ୍ତିର ବାର୍ଷିକ ଅଭିବୃଦ୍ଧି ହାରକୁ ବିଶ୍ଳେଷଣ କରି ପ୍ରସ୍ତୁତ କରାଯାଇଥିବା ଏକ ରିପୋର୍ଟରେ ଏହି ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ଯେଉଁ ହାରରେ ତାଙ୍କର ସମ୍ପତ୍ତି ବଢ଼ି ଚାଲିଛି, 2024 ସୁଦ୍ଧା ତାହା 1 ଟ୍ରିଲିୟନ ଡଲାର ଟପିଯିବ ବୋଲି ଟ୍ରିପଲ୍ ଟି ପୂର୍ବାନୁମାନ କରିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ 1 ଟ୍ରିଲିୟନ ହେଉଛି 1000 ବିଲିୟନ, 1 ବିଲିୟନ ହେଉଛି 100 କୋଟି। ଏଣୁ 1 ଟ୍ରିଲିୟନ ଅର୍ଥ ହେଉଛି 1 ଲକ୍ଷ କୋଟି। ନମ୍ବର 24। ବେଙ୍ଗଲରେ ଆଠ ଜଣଙ୍କୁ ଜୀବନ୍ତ ଜାଳିବା ଘଟଣା, ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ମମତା। ପଶ୍ଚିମବଙ୍ଗର ବୀରଭୂମିରେ ଆଠ ଜଣଙ୍କୁ ଜୀବନ୍ତ ଜାଳି ହତ୍ୟା କରିବା ଘଟଣା ସମଗ୍ର ଦେଶରେ ହଇଚଇ ସୃଷ୍ଟି ହୋଇଛି। ଏହାକୁ ନେଇ ରାଜନୈତିକ ଯୁଦ୍ଧ ଚାଲିଥିବା ବେଳେ କାଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଘଟଣା ପାଇଁ ବିରୋଧୀ ବିଜେପି ଓ କଂଗ୍ରେସ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଦାୟୀ କରିଥିବା ବେଳେ ସେ ଏହା ପଛରେ ବିରାଟ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ମଙ୍ଗଳବାର ବୀରଭୂମିର ରାମପୁର ହାଟରେ କିଛି ଦୁର୍ବୃତ୍ତ ପାଞ୍ଚରୁ ଅଧିକ ଘରେ ନିଆଁ ଲଗାଇ ଦେଇଥିଲେ। ଏଥିରେ ପୋଡ଼ି ହୋଇ ଆଠ ଜଣ ପ୍ରାଣ ହରାଇଛନ୍ତି। ଏମାନେ ସମସ୍ତେ ସଂଖ୍ୟାଲଘୁ ସମ୍ପ୍ରଦାୟର। କାଲି ମମତା ଉକ୍ତ ଗାଁରେ ପହଞ୍ଚି ସ୍ଥାନୀୟ ଲୋକ, ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ପୁଲିସ ଦୋଷୀଙ୍କ ବିରୋଧରେ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପୁଲିସ ସବୁ ଦିଗକୁ ବିଚାରକୁ ନେଇ ଏହାର ତଦନ୍ତ କରିବ ବୋଲି ସେ କହିଛନ୍ତି। ନମ୍ବର 25। ପାଞ୍ଚ ରାଜ୍ୟସଭା ଆସନରେ ଆପ୍ର କ୍ଲିନ୍ ସୁଇପ୍। ପଞ୍ଜାବ ବିଧାନସଭା ନିର୍ବାଚନରେ ଜବରଦସ୍ତ ପ୍ରଦର୍ଶନ କରିଥିବା ଆମ୍ ଆଦମୀ ପାର୍ଟି ଏବେ ପୁଣିଥରେ ରାଜ୍ୟସଭା ନିର୍ବାଚନରେ ବିଜୟ ବାନା ଉଡ଼େଇଛି। ପାଞ୍ଚ ରାଜ୍ୟସଭା ଆସନରେ ନିର୍ବାଚନ ହେବା ପୂର୍ବରୁ ଆପ୍ର ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଆପ୍ ପାଞ୍ଚ ରାଜ୍ୟସଭା ଆସନ ପାଇଁ ଦିଲ୍ଲୀ ବିଧାୟକ ରାଘବ ଚଡ୍ଡା, କ୍ରିକେଟର ହରଭଜନ ସିଂ, ସନ୍ଦୀପ ପାଠକ, ସଞ୍ଜୀବ ଆରୋରା ଏବଂ ଅଶୋକ ମିତ୍ତଲଙ୍କୁ ପ୍ରାର୍ଥୀ କରିଥିଲା। ଏମାନଙ୍କ ବିରୋଧରେ କୌଣସି ରାଜନୈତିକ ଦଳ ପ୍ରାର୍ଥୀ ଦେଇନଥିଲେ। ନମ୍ବର 26। ଯୁଦ୍ଧ ମୋ ହୃଦୟକୁ ଭାଙ୍ଗି ଦେଇଛି, ବିଶ୍ୱବାସୀ ଘରୁ ବାହାରି ବିରୋଧ କରନ୍ତୁ, କହିଲେ ଜେଲେନସ୍କି। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ବିରୋଧ ପାଇଁ ରାଷ୍ଟ୍ରପତି ଭଲୋଡିମିର ଜେଲେନସ୍କି ବିଶ୍ୱ ସମୁଦାୟକୁ ନିବେଦନ କରିଛନ୍ତି। ରୁଷ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ବିଶ୍ୱବାସୀଙ୍କୁ ଆହ୍ୱାନ କରିଛନ୍ତି। ନାଗରିକମାନେ ନିଜ ନିଜ ଦେଶରେ ରାସ୍ତାକୁ ଆସି ଯୁଦ୍ଧ ବନ୍ଦ ପାଇଁ ସ୍ୱର ଉଠାନ୍ତୁ ବୋଲି ସେ ନିବେଦନ କରିଛନ୍ତି। ମାର୍ଚ୍ଚ 24ରୁ ୟୁକ୍ରେନ ସମର୍ଥନରେ ଆଗେଇ ଆସିବାକୁ ସେ ବିଶ୍ୱବାସୀଙ୍କୁ ନିବେଦନ କରିଛନ୍ତି। ୟୁକ୍ରେନରେ ସ୍ୱାଧୀନତା, ଜୀବନ ରକ୍ଷା ପାଇଁ ବିଶ୍ୱର କୋଣ ଅନୁକୋଣରେ ସ୍ୱର ତୀବ୍ର ହେଉ ବୋଲି ସେ କହିଛନ୍ତି। ବୁଧବାର ଏକ ଭିଡିଓ ବାର୍ତ୍ତାରେ ଜେଲେନସ୍କି କହିଛନ୍ତି ଯେ ଆପଣମାନେ ନିଜ ଦେଶ ରାସ୍ତାକୁ ଆସି ରୁଷ ବିରୋଧରେ ଆନ୍ଦୋଳନ କରନ୍ତୁ। ଆମେ ରୁଷକୁ ଅଟକେଇବା ଦରକାର। ଏହି ଯୁଦ୍ଧକୁ ବିଶ୍ୱ ବନ୍ଦ କରିବା ଉଚିତ। ଯେଉଁମାନେ ୟୁକ୍ରେନ ସମର୍ଥନରେ ବାହାରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ନମ୍ବର 27, ଯୁଦ୍ଧକୁ ବିରୋଧ କରି ଚାକିରିରୁ ଇସ୍ତଫା ଦେଲେ ପୁଟିନଙ୍କ ପରାମର୍ଶଦାତା। ଯୁଦ୍ଧରେ ୟୁକ୍ରେନର ନିରୀହ ଲୋକମାନେ ପୋକମାଛି ପରି ମରୁଛନ୍ତି। ଯୁଦ୍ଧଗ୍ରସ୍ତ ଲୋକଙ୍କ ଯନ୍ତ୍ରଣା, ଦୁର୍ଦ୍ଦଶା ସମଗ୍ର ବିଶ୍ୱବାସୀଙ୍କୁ ବିଚଳିତ କରିଛି। ସେମାନଙ୍କ ଦୟନୀୟ ଜୀବନ ଖୋଦ୍ ଆକ୍ରମଣକାରୀ ରୁଷର ଲୋକମାନଙ୍କୁ ମଧ୍ୟ ଅସହ୍ୟ କରିଛି। ଯୁଦ୍ଧକୁ ବିରୋଧ କରି ସେଠାରେ ଆନ୍ଦୋଳନ ହୋଇଥିବା ବେଳେ ଏବେ ସବୁଠୁ ସର୍ବୋଚ୍ଚ ର୍ୟାଙ୍କର ଜଣେ ଅଧିକାରୀ ସରକାରରୁ ଇସ୍ତଫା ଦେଇଛନ୍ତି। ଯୁଦ୍ଧକୁ ବିରୋଧ କରି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କ ପରାମର୍ଶଦାତା ଆନାଟୋଲି ଚୁବାଇସ୍ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏପରି ସେ ଦେଶ ଛାଡ଼ିଦେବା ମଧ୍ୟ ଚର୍ଚ୍ଚା ହୋଇଛି। ଆନାଟୋଲି ହେଉଛନ୍ତି ରୁଷର ଜଣେ ଉଚ୍ଚସ୍ତରୀୟ କୂଟନୀତିଜ୍ଞ। ଉନ୍ନତିମୂଳକ ପଦକ୍ଷେପ ଦିଗରେ ଅନ୍ତର୍ଜାତୀୟ ସଂଗଠନ ସହ ଡିଲ୍ ପାଇଁ କ୍ରେମଲିନ୍ ପକ୍ଷରୁ ସ୍ୱତନ୍ତ୍ର ଦୂତ ଭାବେ ସେ ନିଯୁକ୍ତ ହୋଇଥିଲେ। ତେବେ ସେ ଚାକିରି ଛାଡ଼ି ତୁର୍କୀ ପଳାଇଯାଇଥିବା କୁହାଯାଉଛି। ନମ୍ବର 28, ଶପଥ ଗ୍ରହଣ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଭଗବନ୍ତ ମାନ। ଶପଥ ଗ୍ରହଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। କାଲି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଭେଟିଥିବା ଜଣାପଡ଼ିଛି। ଏହି ସାକ୍ଷାତ ପରେ ମାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ନେଇ ଅଭିନନ୍ଦନ ଜଣାଇଛନ୍ତି। ଏହା ସହ ରାଷ୍ଟ୍ରୀୟ ସୁରକ୍ଷା ଦିଗରେ ମୋତେ ସାହାଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ନିଶ୍ଚିତ କରିଛନ୍ତି। 2 ବର୍ଷ ପାଇଁ ମୁଁ ପ୍ରତିବର୍ଷ 50,000 କୋଟି ଆର୍ଥିକ ସହାୟତା ମାଗିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ପଞ୍ଜାବକୁ ପୁଣିଥରେ ଦେଶର 1 ନମ୍ବର ରାଜ୍ୟ କରିବେ। ନମ୍ବର 29, ବାର୍ଟିଙ୍କ ନିଷ୍ପତ୍ତିରେ ଟେନିସ୍ ଦୁନିଆ ସ୍ତବ୍ଧ, ମାତ୍ର 25 ବର୍ଷ ବୟସରେ ଅବସର। ବୁଧବାର ତାଙ୍କ ଘୋଷଣା ଦ୍ୱାରା ଟେନିସ୍ ଦୁନିଆକୁ ସ୍ତବ୍ଧ କରିଦେଇଛନ୍ତି ବିଶ୍ୱର 1 ନମ୍ବର ମହିଳା ସିଙ୍ଗଲ୍ସ ଖେଳାଳି ଆସ୍ଲେ ବାର୍ଟି। ମାତ୍ର 25 ବର୍ଷ ବୟସରେ ଅଷ୍ଟ୍ରେଲିଆର ବାର୍ଟି ଟେନିସ୍ରୁ ଅବସର ଘୋଷଣା କରିଛନ୍ତି। ଏହି ଘୋଷଣା କରିବା ସହ ଆସ୍ଲେ ବାର୍ଟି କହିଛନ୍ତି ଯେ ତାଙ୍କ ସ୍ୱପ୍ନ ପୂରଣ ହୋଇଛି ଏବଂ ଶାରୀରିକ ଭାବେ ସେ କ୍ଳାନ୍ତ ହୋଇଯାଇଛନ୍ତି। ଲୁହଭରା ଆଖିରେ ତାଙ୍କର ବାନ୍ଧବୀ ତଥା ଟେନିସ୍ର ଡବଲ୍ସ ଯୋଡ଼ି କ୍ୟାସି ଡେଲାକ୍ଟାଙ୍କ ସହ ମିଶି ଏକ ଭିଡିଓ ବାର୍ତ୍ତା ଛାଡ଼ି ବାର୍ଟି କହିଛନ୍ତି ଯେ ଗତବର୍ଷ ଗ୍ରାଣ୍ଡସ୍ଲାମ୍ ୱିମ୍ବଲଡନରେ ସିଙ୍ଗଲ୍ସ ଚାମ୍ପିୟନ ହେବା ଦ୍ୱାରା ତାଙ୍କର ସ୍ୱପ୍ନ ପୂରଣ ହୋଇଛି। ମୁଁ ଭାବୁଛି ଯେ ମୋର ଶାରୀରିକ ଶକ୍ତି ଖର୍ଚ୍ଚ ହୋଇଯାଇଛି ଏବଂ ଆଉ ଅଧିକ କିଛି ଦେବା ପାଇଁ ମୋ ପାଖରେ କିଛି ନାହିଁ। ଗତ 3 ବର୍ଷ ହେଲା ଆସ୍ଲେ ବାର୍ଟି ମହିଳା ଟେନିସର ଅନ୍ୟତମ ତାରକା ଥିଲେ। ସେ ତିନିଟି ଭିନ୍ନ ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛନ୍ତି। ନମ୍ବର 30, ଆଇପିଏଲ୍ ପୂର୍ବରୁ ଚେନ୍ନାଇର ଅଧିନାୟକ ପଦ ଛାଡ଼ିଲେ ଧୋନି। ଆଇପିଏଲ୍ର 2022 ସଂସ୍କରଣ ପୂର୍ବରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ସେ କାଲି ଚେନ୍ନାଇର ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ି ଦେଇଛନ୍ତି। 2008ରୁ, ଅର୍ଥାତ୍ 12 ବର୍ଷ ହେଲା ସେ ଚେନ୍ନାଇର ଅଧିନାୟକ ଭାବେ କାର୍ଯ୍ୟ କରି ଆସୁଥିଲେ। ତାଙ୍କ କ୍ୟାପ୍ଟେନ୍ସିରେ ଚେନ୍ନାଇ ଚାରିଥର ଚାମ୍ପିୟନ ହୋଇଛି। କେବଳ 2016, 2017ରେ ଚେନ୍ନାଇ ଆଇପିଏଲ୍ରେ ବ୍ୟାନ୍ ହୋଇଥିଲା। ବାକି ସବୁ ସଂସ୍କରଣରେ ଧୋନି ହିଁ ଦଳର ନେତୃତ୍ୱ ନେଇଥିଲେ। 2022 ଆଇପିଏଲ୍ 26 ତାରିଖରୁ ଆରମ୍ଭ ହେବ। ଏହା ପୂର୍ବରୁ ଧୋନି ଏପରି ବଡ଼ ପଦକ୍ଷେପ ନେଇଛନ୍ତି। ତାଙ୍କ ଉତ୍ତରାଧିକାରୀ ଭାବେ ରବୀନ୍ଦ୍ର ଜାଡେଜା ଦାୟିତ୍ୱ ପାଇଛନ୍ତି। 2022ରେ ଜାଡେଜାଙ୍କ କ୍ୟାପ୍ଟେନ୍ସିରେ ଚେନ୍ନାଇ ଆଇପିଏଲ୍ ଖେଳିବ। ସେହିପରି ଧୋନି ମଧ୍ୟ ଚେନ୍ନାଇ ଟିମ୍ରେ ରହିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।